ଟିକେ ଅଳ୍ପ ଦିଟା ନେଇକି ପଳେଇବୁ ନା କଣ ତୁ ଭାବୁଛୁ? ହାଁ ଭଲି କାମ କରିବୁ ନା ଆଉ ପାଠ ପଢିନୁ ମାନେ ତ କରିବାକୁ ପଡିବ ନା ଆଉ କୁଆଡେ ହେଲେ କାମ ଦରକାର। ଯା ନେଇକି ଯା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ସୁଖ ଦୁଃଖ ହସ କାନ୍ଦ ସବୁ ବାପା ତମ ସ୍ମୃତି ସାହିତ୍ୟ ରଖିବା ପାଇଁ ମୋର ଭାରି ଇଚ୍ଛା। ଯଦି ଏଇ ଖାତାରେ ଟିପ ଟିକେ ମାରନ୍ତ କିପରି ହୁଅନ୍ତା ତୁମେ କୁହ ତ। ଏଇଠି ଗୋଟେ ଟିପ ମାରିଦିଅ ବାପା। ଓ ଡ୍ୟାଡ ତୁମ ଟିପ ପୁରା ସୁପର। ପୁଅ ଭିତରେ ପୁଅ ମୋ ବଡ ପୁଅ ବାପର ନାଁ ରଖିଛି। ତୁ କୁଳାଙ୍ଗାର ଖାଲି ଖା ପିଇ ବୁଲୁ। ଇଚ୍ଛା ହଉଛି ନା ତତେ ଖାଲି ବିଷ ଦେଇକି ମାରିଦବା ପାଇଁ। କୁଳାଙ୍ଗାର କୋଉଠିକା ଦେଖିବୁ ମୋ ବଡ ପୁଅ ଦିନେ ଏମିତି ବଡ କାମ କରିବ ଯେ ମୁଁ ଗର୍ବରେ ପୁରା ଫାଟି ପଡିବି। ଫାଟିଗଲା ବାବୁ ଆପଣଙ୍କ କପାଳଟା ଫାଟିଗଲା। ମାନେ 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 ତମ ବଡ ପୁଅ ଜୁଆ ଖେଳରେ ସବୁ ଘର ଦ୍ୱାର ସମ୍ପତ୍ତି ସବୁ ହାରି ଯାଇଛି। ଏଇ ଦେଖ ତମେ ମାରିଥିବା ଟିପ। ଏଇଠି ଗୋଟେ ଟିପ ମାରିଦିଅ ବାପା। ଓ ଡ୍ୟାଡ ତୁମ ଟିପ ପୁରା ସୁପର। ଆଜିଠୁ ତମ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ଟୁଡୁ ବାବୁଙ୍କର। ଜିତ ବାବୁ ତେଣୁ ଦୟାକରି ଆପଣ ଘରୁ ପଳାୟନ କରନ୍ତୁ, ନହେଲେ ମତେ ଆଇନକୁ ହାତକୁ ନେବାକୁ ପଡିବ। ଆରେ କଣ ବଡ ପୁଅ କଣ ଜୁଆ କଣ ଟିପ ଆରେ ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନି ରେ। ଓହୋ ଚିତ ବାବୁ ତମେ କଣ ଭାବୁଥିଲ ତମ ପୁଅ ଭୁବନେଶ୍ୱରରେ ଚାକିରି କରିଛି? ନା ମ ସେଟା ପରା ଜୁଆଡିଟା। ଏଇ ଠିକ 2 ମାସ ତଳେ ତମ ପୁଅ ଜୁଆ ଖେଳରେ ତା ସ୍ତ୍ରୀକୁ ହାରିଛି। ବୁଝିଲ ଚିତ ବାବୁ ଆଉ କିଛି ପାଇନି, ତେଣୁ ତମ ଘର ଦ୍ୱାର ସମ୍ପତ୍ତି ସବୁ ଜୁଆର ଲଗେଇ ଦେଇଛି। ଚିତ ବାବୁ ନାମ ନିଅ। ବାବୁ ବାବୁ ହଇରାଣ କରନ୍ତୁନି ବାବୁ, ଗୋଟିଏ ବୋଲି ଘର ହଇରାଣ କରନ୍ତୁନି। ଭାବିଲା ମାଟି ଯିବେ ବାବୁ। କଣ ହେଇଛି ଭୁଲ ଭୁଲ ହେଇଯାଇଛି ଆଜ୍ଞା ଆମର। ମୋ ପୁଅ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ଦଉଛି ଆଜ୍ଞା। ଚୁପ୍ ତମେ ଯିବ ନା ମୁଁ ପୋଲିସକୁ ଡାକିବି?